ଅନୁଭବ ଓ ବର୍ଷା ମାମଲା ସମଗ୍ର ଓଡ଼ିଶାରେ ଚର୍ଚ୍ଚାରେ ଥିବାବେଳେ ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ମଧ୍ୟ ଆଜି ବର୍ଷାଙ୍କ ପାଇଁ ନ୍ୟାୟ ଦାବିରେ ସାଂସଦଙ୍କ ଅନୁଭବ କୁଶପୁତ୍ତଳିକା ଦାହ ସହିତ ସାଂସଦଙ୍କୁ ଦଳରୁ ବହିଷ୍କାର ଦାବି କରାଯାଇଛି। ସୂଚନା ଅନୁଯାୟୀ ଚଳଚ୍ଚିତ୍ର ନାୟକ ତଥା ସାଂସଦ ଅନୁଭବ ମହାନ୍ତି ଘରୋଇ ଜୀବନରେ ଖଳନାୟକ ରୂପେ ନିଜର ଅସଲ ଚେହେରା ଦେଖାଇ ନିଜ ସ୍ତ୍ରୀକୁ ଅସମ୍ମାନ ତଥା ନିର୍ଯାତନା ଦେଇଥିବାର ନିଜ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ତରଫରୁ ଅଭିଯୋଗ ହୋଇଛି। ଏହିପରି ଅମାବନୀୟ କାର୍ଯ୍ୟ ଓ ନିଜ ପତ୍ନୀଙ୍କୁ ତଥା ନାରୀକୁ ଅସମ୍ମାନ ଆଉ ନିର୍ଯାତନା ବିରୁଦ୍ଧରେ ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ସାଂସଦ ଅନୁଭବଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସାଂସଦଙ୍କ ଦଳୀୟ ଆଦର୍ଶ ଅନୁଯାୟୀ ମାଆଙ୍କୁ ସମ୍ମାନ କଥା ଏବେ ନାରାବାଜିରେ ପ୍ରମାଣିତ ହୋଇଛି। ଜଣେ ସାଂସଦ ହୋଇ ନିଜ ସ୍ତ୍ରୀକୁ ନିର୍ଯାତନା ଦେଉଥିବା ଅତ୍ୟନ୍ତ ନିନ୍ଦନୀୟ ତଥା ଅମାନବିକ କାର୍ଯ୍ୟ ହୋଇଥିବାରୁ ତୁରନ୍ତ ତାଙ୍କ ଦଳରୁ ବହିଷ୍କାର କରାଯିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀମାନେ ଦାବି କରିଛନ୍ତି। ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।